ଉତ୍କ୍ରାତ ପୂର୍ବ ସଙ୍କେତ ଯେମିତି ଅନ୍ୟର ଚାଲିଚଳନକୁ ଲକ୍ଷ୍ୟ କଲେ ତାର ସ୍ୱଭାବକୁ ଠାଉରାଇ ହୁଏ, ଠିକ୍ ସେମିତି ସବୁ ରୋଗ କିଛି ସମୟ ପୂର୍ବରୁ ସଙ୍କେତ ଦିଏ। ଗବେଷକ ଦଳ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଥିବା 55,000 ଲୋକଙ୍କୁ ସାମିଲ କରି ଅନୁଧ୍ୟାନ ଆରମ୍ଭ କରିଥିଲେ। ହୃଦଘାତ ରୋଗୀଙ୍କ ଠାରେ ସଙ୍କେତ ଆରମ୍ଭରୁ ଦେଖିବାକୁ ମିଳେ। ସେସବୁ ସଙ୍କେତ ହେଉଛି, ଗରମ ଲାଗୁନଥିଲେ ସୁଦ୍ଧା ରୋଗୀଙ୍କ ଶରୀରରୁ ଗମ୍ ଗମ୍ ହୋଇ ଝାଳ ବାହାରିବା, ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିଥିଲେ ମଧ୍ୟ ଝାଳରେ ଓଦା ହୋଇଯିବା, କିଛି କାମ ନ କରିବା ସତ୍ତ୍ୱେ ଥକା ଲାଗିବା, ଖାଦ୍ୟ ଖାଇବା ମାତ୍ରକେ ବାନ୍ତି ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଯାହା ଖାଇଲେ ମଧ୍ୟ ଅମ୍ଳ ହେବା, ରାତିବେଳା ନିଦନୀୟ ହେବା, ଛାତିରେ ଜଳାପଡ଼ା ହେବା ଆଦି ହୃଦଘାତର ପୂର୍ବ ଲକ୍ଷଣମାନ।